ଜୟ ଶନିଦେବ, ଶୁଭ ଶନିବାର। ମୋର ଆଉ ଗୋଟିଏ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 4 ବର୍ଷ ପରେ ସବୁ ବାଧାବିଘ୍ନକୁ ପାରି କରି ଆମେ ଚାଲିଲୁ ଗାଁକୁ। ଆମ ଗାଁକୁ ଯିବୁ ବୋଲି ଯେତିକି ଖୁସି, ଆମେ ଗାଁକୁ ଯିବୁ ବୋଲି ଯେତିକି ଖୁସି ଥିଲୁ, ତାଠାରୁ 100 ଗୁଣ ଦୁଃଖୀ ଥିଲେ ଶାଶୁ ଶ୍ୱଶୁର ଆମେ ଘରକୁ ଯାଉଛୁ ବୋଲି। ଦୁଃଖୀ ରହିବାର କାରଣ, ଘରେ ରହୁଥିବା ତାଙ୍କର ବିବାହିତ ଝିଅମାନଙ୍କୁ ବାପ ଘରେ ରହିବାରେ ବହୁତ ସଖ। ଘରର ବୋହୂ ଘରେ ରହିଲେ ତାଙ୍କ ଝିଅମାନଙ୍କୁ ପସନ୍ଦ ନୁହଁ କି ତାଙ୍କୁ ପସନ୍ଦ ନୁହଁ। ସେଥିପାଇଁ ଆମେ ବନି ଯାଇଥିଲୁ ତାଙ୍କ ଦୁଃଖର କାରଣ। ମୁହଁରେ ହସି କଥା କହୁଥିବା ଶାଶୁ ଶ୍ୱଶୁର ଭିତରେ ବହୁତ କଷ୍ଟରେ ଥିଲେ। ଆଉ ନିଜକୁ ଏତେ କଷ୍ଟ ଲାଗୁଥିଲା, ମୋତେ ରାଗ ବି ଲାଗୁଥିଲା ଆଉ କଷ୍ଟ ବି ଲାଗୁଥିଲା। ନା କାହାକୁ କହି ହେଉଛି, ନା କାହାକୁ ସହି ହେଉଛି। ଆଉ କାହିଁକି ଏମିତି କହିଲି, ମୋର ପୁରା କାହାଣୀ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।